গতকালি মন্ত্রিমণ্ডল ভাঙ্গা পরে অর্থাৎ সবু মন্ত্রী ইস্তফা দেওয়া পরে পুঁথ থেকে আজ নূয় মন্ত্রিমণ্ডল শপথ গ্রহণ করবে। আছে সময় মধ্যে লোকসভা ভবন ঠারে এই উৎসব আরম্ভ হব। তবে মো পাখে অনেক মহিলা মন্ত্রী যে কি টুকুনি সাহু, সে অনেক কার্য করে বহু মানে লোকলোচনে রয়েছেন। কিভাবে ভাবে সে আগুক কাম করবে, কোণ বিভাগ মিলবা তাঁর গোটে ইচ্ছা আছে, সে সম্পর্কে জাঁয়া। আপনার অনেক অনেক মানে কংগ্রাচুলেসন ପୁଣି ଥରେ ଆପଣ ମନ୍ତ୍ରୀ ପଦରେ ରହିଲେ, କ'ଣ କ'ଣ ଚାହୁଁଛନ୍ତି, କ'ଣ ଗୋଟେ ବିଭାଗ ମିଳିଲେ ବେଶୀ କାମ କରିବାକୁ ଗୋଟେ ଜୋସ୍ ଆସିବ? ସର୍ବପ୍ରଥମେ ମାନ୍ୟବ ମୁଖ୍ୟମନ୍ତ୍ରୀଙ୍କୁ ବହୁତ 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 କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଜାଣିଛନ୍ତି ଯେ ବିଗତ ଦିନରେ ମଧ୍ୟ ଓଡ଼ିଶା ସରକାରଙ୍କର ମହିଳା ଶିଶୁ ବିକାଶ ଆଉ ମିଶନ ଶକ୍ତିର କାର୍ଯ୍ୟଭାର ମୁଁ ସମ୍ଭାଳିଥିଲି, ଆଉ ପୁଣି ଥରେ ମୋ ଉପରେ ଭରସା ରଖିଛନ୍ତି। ମୁଁ ସେଥିପାଇଁ ମାନ୍ୟବ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଆଶା ରଖୁଛି। ଆପଣ ଜାଣିଛନ୍ତି ଯେ ଓଡ଼ିଶା ସରକାର ଯେତେବେଳେ ଯେଉଁ କାମ କରୁଛନ୍ତି, ଲୋକାଭିମୁଖ କାମ, ତାକୁ ପ୍ରତ୍ୟେକ ସମୟରେ ଲୋକଙ୍କ ପାଖରେ ପହଞ୍ଚୁ, ତାଙ୍କର ସଦାସର୍ବଦା ଚେଷ୍ଟା କରୁଛନ୍ତି। ସେହିସବୁ କାମକୁ ନେଇ ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ତା ସାଙ୍ଗେ ଆପଣ ଜାଣିଛନ୍ତି ଆମର ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ହିସାବରେ ଆଜି ଗୋଟେ ଆଞ୍ଚଳିକ ଦଳ ବର୍ଷେ ନୁହେଁ 21 ବର୍ଷର ଶାସନ କରି ଓଡ଼ିଶାରେ ଗୋଟେ ବହୁତ ସୁନାମ ଆଣିଛି। ତେଣୁ ଯେକୌଣସି ସମୟରେ ଯାହା ଦାୟିତ୍ୱ ଦେଇଛନ୍ତି, ସେ ଦଳର କାମ ହେଉ ସରକାରଙ୍କର କାମ ହେଉ, ତାକୁ ଆମେ ଠିକ୍ ଭାବରେ କରିବା ଲାଗି ମୁଁ ଚେଷ୍ଟା କରିଛି। ମୁଁ ଆଶା ରଖିବି ମୋତେ ଯେକୌଣସି ଦାୟିତ୍ୱ ଦେବେ, ଯେକୌଣସି ବିଭାଗ ଦେବେ, ମୁଁ ତାକୁ ସୁଚାରୁ ରୂପେ କରିଦେବି। ଏବେ ରାଜନୀତିର ଷ୍ଟାଇଲଟା ଟିକେ ନିହାତି ଭାବରେ ବଦଳି ଯାଇଛି। ଦେଖନ୍ତୁ ବହୁତ ସୋସିଆଲ ମିଡ଼ିଆ କଥା କୁହନ୍ତୁ, ମିଡ଼ିଆ କଥା କୁହନ୍ତୁ, ଟିକେ ଜଗି ରଖି କାମ କରିବାକୁ ପଡ଼ୁଛି। ଏଇଟା ଗୋଟେ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି? ନାଇଁ, ଜଗି ରଖି ନୁହଁ, ଆପଣ ପ୍ରତ୍ୟେକ କାମ ଯଦି ଠିକ୍ ଭାବରେ କରିବେ ଆଉ ଠିକ୍ ଭାବେ କାମ କରିବାକୁ ଚାହିଁବେ, ନିଶ୍ଚିନ୍ତ ଭାବରେ କରିପାରିବେ। ଦଳ ତରଫରୁ ଆମେ ମହିଳାମାନଙ୍କୁ ସଂସଦ କ୍ଷେତ୍ରକୁ ପଠାଇଥିଲୁ, ରାଜ୍ୟସଭାରେ ମଧ୍ୟ ବିଜୁ ଜନତା ଦଳ ପଠାଇଥିଲା, ମହିଳାକୁ ଗୋଟେ ସାମିଲ କରିଥିଲେ। ଆଜି ଆପଣ ଦେଖୁଥିବେ ଯେ ପାଞ୍ଚ ଜଣ ମହିଳାକୁ ସାମିଲ କରିଥିବାରୁ ମୋ ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ କିଛି ବିଭାଗ ପାଇବା କିଛି ଅଛି ଯେଉଁଠୁ ଟିକେ ଅଧିକ କାମ କରିବେ ବା ଲୋକଙ୍କ ପାଖରେ ପହଞ୍ଚିବେ? ଦେଖନ୍ତୁ, ପ୍ରତ୍ୟେକ ବିଭାଗ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ କାମ ଇମ୍ପୋର୍ଟାଣ୍ଟ, ତାକୁ କରିପାରିଲେ ହେଲା। ସେ ଭରସା ମାନେ ଅଛି, ଆଉ ସେ ଭରସା ମୋର ନିଜ ଉପରେ କନଫିଡେଣ୍ଟ ଅଛି ଯେ ମୋତେ ଯେକୌଣସି ଦାୟିତ୍ୱ। ଆପଣ ଶୁଣିଥିଲେ ଟୁକୁନି ସାହୁ, ମହିଳା ଓ ଶିଶୁ ବିକାଶରେ ଥିଲେ, ଅନେକ କାମ କରିଛନ୍ତି ରାଜ୍ୟ ପାଇଁ, ଆଗକୁ ମଧ୍ୟ ଅନେକ ଇଚ୍ଛା ଅଛି। ଟିଟିଲାଗଡ଼ରେ ସ୍ୱତନ୍ତ୍ର ଭାବେ କାମ କରିବେ ଏବଂ କିଭଳି ଭାବରେ ରାଜ୍ୟକୁ ଏକ ନମ୍ବର କରିବେ ଏବଂ ଶିଶୁ ମୃତ୍ୟୁ ହାର କଥା କୁହାଯାଉଛି, ତାକୁ ମଧ୍ୟ ଆଗକୁ ଧ୍ୟାନ ଦେବେ।